ବର୍ତ୍ତମାନ ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ବିଷୟ ରେଖାକୋଣର ବାକି ରହିଥିବା ଅନୁଶୀଳନୀ। ଆଜି 3 ନମ୍ବର ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 3 ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 3ରେ ଦେଇଛି, ଶୂନ୍ୟସ୍ଥାନ ପୂରଣ କର ଏବଂ ଏଠାରେ ଦତ୍ତ ଅଛି ଏ ବି ସି। ଏହାର ଅର୍ଥ ହେଲା ଏ ପରେ ବି ରହିବ ଏବଂ ବି ପରେ ସି ରହିବ। ଏ ପରେ ବି ରହିବ ଏବଂ ବି ପରେ ସି ରହିବ। ଏହାର କ୍ରମକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଏବେ କୋଶ୍ଚିନ୍ ନମ୍ବର 1 ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, 3 ନମ୍ବରର ସେ ଦେଇଛି ଏ ବି ୟୁନିଅନ୍ ଏ ସି। ଏଠାରେ ଏ ବି ରେଖାଖଣ୍ଡ, ଏ ସି ରଶ୍ମି is equal to dash ଦେଇଛି। ହେଲେ ଏଠାରେ ଆଲୋଚନା କରିବା, ଏ ବି ରେଖାଖଣ୍ଡ ପୁନଶ୍ଚ ଏ ସି ରଶ୍ମି, ପୁନଶ୍ଚ ଏରୁ ଯିବା ରଶ୍ମି। କାହିଁକି ନା ବି ପରେ ସି ରହିବ। ତାହେଲେ ଏ ସି ରଶ୍ମି ମଧ୍ୟରେ ଏ ବି ରେଖାଖଣ୍ଡ ରହୁଛି। ତାହେଲେ ଏହାର ଉତ୍ତରଟି ହେବ ଏ ସି ରଶ୍ମି, ଏ ସି ରଶ୍ମି। ଏବେ ବି ଟୁ ବିଷୟରେ ଆଲୋଚନା କରିବା। ବି ଟୁରେ ଦେଇଛି ବି ଏ ରଶ୍ମି ୟୁନିଅନ୍ ବି ସି ରଶ୍ମି, ବି ସି ରଶ୍ମି। ଏହାର ଉତ୍ତରଟି ହେବ, ଦେଖିବା ଆମେ ବି ଏ, ବି ଏ ମିନ୍ସ ବି ଏ, ବିରୁ ଆରମ୍ଭ ହୋଇ ରଶ୍ମିଟି ଏ ଆଡ଼େ ଯାଇଛି, ଏ ଆଡ଼କୁ ଯାଇଛି। ୟୁନିଅନ୍ ବିରୁ ଆରମ୍ଭ ହୋଇ ସି ଆଡ଼କୁ ଯାଇଛି। ଏଠାରେ ହେବ ଉତ୍ତରଟି ଏ ସି ସରଳରେଖା। କାହିଁକି ଏଠାରେ ଦୁଇଟି ବିପରୀତ ରଶ୍ମି ଦୁଇ ଦିଗକୁ ଗତି କରୁଛନ୍ତି। ଏବେ 3 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 3 ନମ୍ବର କୋଶ୍ଚିନ୍ର ଉତ୍ତରଟି, ପ୍ରଶ୍ନଟି ହେଲା ଏ ବି ରେଖାଖଣ୍ଡ ୟୁନିଅନ୍ ବି ସି ରେଖାଖଣ୍ଡ is equal to dash. ତାହେଲେ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ପୁନଶ୍ଚ ବି ସି ରେଖାଖଣ୍ଡ। ତାର ଉତ୍ତରଟି ହେବ ଏ ସି ରେଖାଖଣ୍ଡ। କାହିଁକି ଏଠି ରେଖାଖଣ୍ଡ ହେଲା, ଉଭୟ ପଟକୁ ରଶ୍ମି ଚିହ୍ନ ନାହିଁ। ଏବେ 4 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 4 ନମ୍ବର କୋଶ୍ଚିନ୍ଟି ଦେଇଛି ଏ ବି ରଶ୍ମି ୟୁନିଅନ୍ ଏ C Rashmi is equal to dash. ଏଠାରେ ଦେଖିବା, ଉଭୟ ଏ ବି ଆଉ ଏ ସି ରଶ୍ମିର ସମାନ ଜିନିଷ କ'ଣ ଅଛି? ଏ ଅଛି। ତାକୁ ଆଗ ଲେଖିଦେବା। ତାପରେ ଏରୁ ବି ରଶ୍ମି, ଏରୁ ସି ରଶ୍ମି, ଏରୁ ବି ରଶ୍ମି, ଏରୁ ସି ରଶ୍ମି। ଏହାର ଉତ୍ତରଟି ହେବ ଏ ବି ବି ସି ସରଳରେଖା। କାହିଁକି ଏରୁ ବି ଆଡ଼କୁ ରଶ୍ମିଟି ଯାଇଛି, ଏରୁ ସି ଆଡ଼କୁ ରଶ୍ମିଟି ଯାଇଛି। ତାହେଲେ ଏହାର ଉତ୍ତରଟି ହେଲା ବି ସି ସରଳରେଖା। ଏବେ କୋଶ୍ଚିନ୍ ନମ୍ବର 5 ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 5 ଦେଇଛି। କୋଶ୍ଚିନ୍ ନମ୍ବର 5 ବିଷୟରେ ଆଲୋଚନା କରିବା। ଏଠାରେ ଦେଇଛି ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ରଶ୍ମି is equal to dash. ଏଠାରେ ଆମେ ଉଭୟ ରଶ୍ମିରେ ଥିବା ସମାନ ବିନ୍ଦୁଟିକୁ ନେବା। ସମାନ ବିନ୍ଦୁଟି ହେଲା ବି। ତାହେଲେ ବିରୁ ଏ, ହଁ, ସମାନ ବିନ୍ଦୁ ହେଲା, ଉଭୟ ରଶ୍ମିରେ ସମାନ ବିନ୍ଦୁ ଏ ଅଛି, ବି ମଧ୍ୟ ଅଛି। ତାହେଲେ ଆମେ ବିରୁ କୋଉଠିକୁ? ଏକୁ ଯିବା। ଏ ହେଲା ବି ଏ ରଶ୍ମି। ପୁଣି ଏରୁ ବିକୁ ଯିବା। ଏ ହେଲା ଏ ବି ରଶ୍ମି। ତାହେଲେ ଏହି ଦୁଇଟି ବିପରୀତ ରଶ୍ମି ନେଇ ଗଠିତ ହେଉଥିବା ଜ୍ୟାମିତିକ ଚିତ୍ରଟି ହେଲା ଏ ବି ସରଳରେଖା, ଏ ବି ସରଳରେଖା। କୋଶ୍ଚିନ୍ ନମ୍ବର